ସମଗ୍ର ଜଗନ୍ନାଥ ପ୍ରେମୀଙ୍କର ଯେଉଁ ଇଚ୍ଛା ଥିଲା, ଯେଉଁ ଆଶା ଥିଲା, ତାକୁ ବର୍ତ୍ତମାନର ମୋହନ ସରକାର ବା ବିଜେପି ସରକାର ମଧ୍ୟ ପୂରଣ କରୁଛନ୍ତି। ସରକାର ଶପଥ ନେବା ମାତ୍ରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ମଧ୍ୟ ଖୋଲିଲେ ଏବଂ ତା ଭିତରେ ଥିବା ଯେତିକି ରତ୍ନ ଅଳଙ୍କାର ମଧ୍ୟ ଥିଲା, ଯେଉଁ ସିନ୍ଧିକୁ ଏବଂ ଆଲମିରାରେ ସବୁ ରଖାଯାଇଥିଲା, ତାକୁ ଆଣିକି ବର୍ତ୍ତମାନ ସ୍ଥାନାନ୍ତର କରାଗଲା। କିନ୍ତୁ ତା ପୂର୍ବରୁ ଏକ କମିଟି ମଧ୍ୟ ଗଠନ କରାଗଲା, ଯେଉଁ ତଦାରଖ କମିଟିର ବର୍ତ୍ତମାନ ଦାୟିତ୍ୱରେ ବା ଅଧ୍ୟକ୍ଷ ଅଛନ୍ତି ଓଡ଼ିଶା ହାଇକୋର୍ଟର ପ୍ରାକ୍ତନ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥ, ଯାହାଙ୍କ ନେତୃତ୍ୱରେ ଟିମ୍ ଗଠନ ହେଲା ଏବଂ ଏହି ଟିମ୍ ରତ୍ନଭଣ୍ଡା ସେମାନେ ଖୋଲିଲେ। ରତ୍ନଭଣ୍ଡା ଭିତରକୁ ସେମାନେ ଗଲେ ଏବଂ ସେଥିରେ ଥିବା ଯେଉଁ ସୁନାଳଙ୍କାର ଥିଲା ବା ଯେଉଁ ସମ୍ପତ୍ତି ଥିଲା ମହାପ୍ରଭୁଙ୍କର, ତାକୁ ସେମାନେ ଆଣିକି ଅନ୍ୟତ୍ର ସ୍ଥାନରେ ବର୍ତ୍ତମାନ ସ୍ଥାନାନ୍ତର କରୁଛନ୍ତି, ଯେହେତୁ ତା ପରବର୍ତ୍ତୀ ଅବସ୍ଥାରେ ମରାମତିର ପ୍ରକ୍ରିୟା ମଧ୍ୟ ରହିଛି ରତ୍ନଭଣ୍ଡାର। ତ ଏ ପୁରା ଅନୁଭୂତି କେମିତିଆ ଥିଲା, ଏ କେମିତିଆ ପ୍ରୋସେସ୍ ଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଗଣତି ମଣତି କିପରି ଭାବରେ ହେବ, ରତ୍ନଭଣ୍ଡାରର ମରାମତି କିପରି ଭାବରେ ହେବ, ଏ ସବୁ ପ୍ରକ୍ରିୟାକୁ ନେଇକି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ସାର୍ ସ୍ୱାଗତ କରୁଛି ଏବଂ ବର୍ଗସ୍ ନ୍ୟୁଜ୍କୁ। ସାର୍, ଯେତେବେଳେ ପୁରା ଜଗନ୍ନାଥ ପ୍ରେମୀଙ୍କର ଯେତେବେଳେ ଆଶା ଥିଲା ଯେ ରତ୍ନଭଣ୍ଡାର କେବେ ଖୋଲିବ, କେମିତି ରହିବ, କେମିତି ସାର୍ ପୁରା ରହିବ ଅବସ୍ଥା ରତ୍ନଭଣ୍ଡାର, ରତ୍ନଳାକାରର ପରିସ୍ଥିତି କେମିତି ରହିବ, ଏବଂ ଯେତେବେଳେ ସରକାର ଆପଣଙ୍କୁ କମିଟି ଗଠନ କରିଲେ, ଆପଣଙ୍କୁ ଅଧ୍ୟକ୍ଷ ମଧ୍ୟ କଲେ ଏବଂ ଆପଣ ମଧ୍ୟ ରତ୍ନଭଣ୍ଡାରକୁ ମଧ୍ୟ ଗଲେ, ରତ୍ନଭଣ୍ଡାର ଖୋଲିଲେ, କେମିତି ତା ପ୍ରୋସେସ୍ ବର୍ତ୍ତମାନ କେମିତି ପରିସ୍ଥିତି ରହିଛି, ଯେହେତୁ ରତ୍ନ ଅଳଙ୍କାର ଯାହା ଥିଲା ସବୁ ସିନ୍ଧୁକ ଏବଂ ଆଲମିରାରେ, ତାକୁ ଆଣିକି ଆପଣମାନେ ବର୍ତ୍ତମାନ ସ୍ଥାନାନ୍ତର କରୁଛନ୍ତି, ଏବଂ ସେ କ'ଣ ସାର ପ୍ରକୃତି ସବୁ କେମିତି କ'ଣ ରହିଛି? ଦେଖନ୍ତୁ, ସରକାରଙ୍କ କୁହାଯାଇପାରେ ଯେ ଏକ ରାଜନୈତିକ ଆହ୍ୱାନ ଥିଲା, ନିର୍ବାଚନ ଯେହେତୁ ପାଖେଇ ଆସିଥିଲା, ସେହି ସମୟରେ ରତ୍ନଭଣ୍ଡାର ଖୋଲାଯିବା, ଖୋଲା ନପାରିବା, ଯାଇ ନପାରିବା, ଲୋକଙ୍କ ମନରେ ଯେଉଁ ଆଶଙ୍କା ଦେଖାଦେଇଥିଲା, ରାଜ୍ୟବାସୀଙ୍କ ମନରେ, ଜଗନ୍ନାଥ ପ୍ରେମୀ ସମଗ୍ର ଦେଶର ଜଗନ୍ନାଥ ପ୍ରେମୀଙ୍କ ମନରେ, ହୁଏତ ସେଇଟା ଆନ୍ଦୋଳିତ କରିଥିଲା ପ୍ରତ୍ୟେକ ରାଜନୈତିକ ଦଳ ଭିତରେ। ତେଣୁ ଏଠି ଗୋଟେ ରାଜନୈତିକ ଦଳ ସେଟାକୁ ରାଜନୈତିକ ଆହ୍ୱାନ କରିଥିଲେ ଯେ ଆମେ ଆସିବାର 24 ଘଣ୍ଟା ଭିତରେ ଆମେ 4 ଦୁଆର ଖୋଲିବୁ। ଦର୍ଶକମାନେ ଜାଣିଥିବେ ସେତେବେଳେ 3 ଦୁଆର ବନ୍ଦ ହେଇକି ରହିଥିଲା, କୋଭିଡ଼ ହେଲା ଠାରୁ ବନ୍ଦ ହେଇକି ରହିଯାଇଥିଲା, କେବଳ ପୂର୍ବ ଦୁଆରରେ ସବୁ ଯିବା ଆସିବା କରୁଥିଲେ। ଏବଂ ଏଇ ଆହ୍ୱାନ ସାଙ୍ଗରେ ଏକ ରାଜନୈତିକ ଆହ୍ୱାନ ମଧ୍ୟ ସେତେବେଳେ ଉଠିଥିଲା ଯେ ରତ୍ନଭଣ୍ଡାର ଖୋଲାଯିବ, ଚାବି ଅଣାଯିବ, ରତ୍ନଭଣ୍ଡାର ଖୋଲାଯିବା ସଙ୍ଗେ ସଙ୍ଗେ ରତ୍ନଭଣ୍ଡାରର ସମ୍ପତ୍ତିର ଗଣତି ମଣତି ମଧ୍ୟ କରାଯିବ। ଏ ଆହ୍ୱାନ ଦେଇଥିବା ଦଳ ଜଗନ୍ନାଥଙ୍କ ଆଶୀର୍ବାଦରୁ ବିଜୟ ଲାଭ ପ୍ରାପ୍ତ କଲେ ଏବଂ ତାଙ୍କର ପ୍ରଥମ କର୍ତ୍ତବ୍ୟ ହିସାବରେ ପଲିଟିକାଲ ମ୍ୟାଣ୍ଡେଟ୍ କିମ୍ବା ଆହ୍ୱାନ ଯେଉଁ ଦେଇଥିଲେ, ସେମାନେ ମ୍ୟାଣ୍ଡେଟ୍କୁ ସମ୍ମାନ ଜଣାଇ ସେମାନେ ତାଙ୍କ କାର୍ଯ୍ୟ ଆରମ୍ଭ କରିଛନ୍ତି। ନିଶ୍ଚିତ ଭାବରେ 24 ଘଣ୍ଟା ଭିତରେ 4 ଦୁଆର ଖୋଲିବାର ଯତ୍ନ ନିଆଯାଇଥିଲା ଏବଂ ତା'ର ପରବର୍ତ୍ତୀ କାର୍ଯ୍ୟରେ ସ୍ତରରେ ମନ୍ଦିରକୁ ରତ୍ନଭଣ୍ଡାର ଖୋଲିବା ପାଇଁ ଯତ୍ନ ନିଆଗଲା। ଏଇ ପରିପ୍ରେକ୍ଷୀରେ 4 ତାରିଖ ଦିନ, ଜୁଲାଇ ମାସ 4 ତାରିଖ ଦିନ ସରକାର ଶେଷରେ ନିଷ୍ପତ୍ତି ନେଲେ ଯେ ଗୋଟେ ହାଇ ଲେବୁଲ କମିଟି ଗଠନ କରିବେ, ସେଟା ମୋ ଅଧ୍ୟକ୍ଷତାରେ ଗଠନ କରିବେ ବୋଲି ନିଷ୍ପତ୍ତି ନେଲେ ଏବଂ 4 ତାରିଖ ଦିନ ସେ ଅନୁଯାୟୀ ନୋଟିଫିକେସନ୍ ଆସିଲା। ମୋ ସାଙ୍ଗରେ ଆଉ 16 ଜଣ ସଦସ୍ୟ ଥିଲେ। ତା ପରଦିନ ପୁଣି ଆଉ 4 ଜଣ ସଦସ୍ୟଙ୍କୁ ଇନଭାଇଟିଂ ସଦସ୍ୟ କରିକି ତା ଦେହରେ ଯୋଗା ଯୋଡ଼ି ଦିଆଗଲା। ସମୁଦାୟ 20 ଜଣ ସଦସ୍ୟ ହେଲେ। ଆମର ପ୍ରଥମ ବୈଠକ 6 ତାରିଖରେ ହେଲା ଏବଂ 6 ତାରିଖ ଯେହେତୁ 7 ତାରିଖରେ ରଥଯାତ୍ରା ଥିଲା, ଆମ ବୈଠକ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଆମେ ପୁନଃ ବୈଠକ ଆମେ 9 ତାରିଖ ଦିନ କଲୁ। 7 ତାରିଖ ଦିନ ରଥଯାତ୍ରା, 8 ତାରିଖ ଦିନ ରଥଯାତ୍ରା, ଏ ବର୍ଷ 2 ଦିନର ରଥଯାତ୍ରାର ଆବଶ୍ୟକତା ଆସିଥିଲା ତିଥି ଅନୁଯାୟୀ। ତେଣୁ 2 ଦିନ ରଥଯାତ୍ରାର ସମାପ୍ତ ହେଲେ ଠାକୁର ସବୁ ବିଜେ କରିଗଲେ ଗୁଞ୍ଜା ଘରେ। ତାପରେ ଆମେ 9 ତାରିଖ ଦିନ ଆମେ ପୁନଃ ବୈଠକ ଆମର କଲୁ। 9 ତାରିଖ ଦିନ ଆମେ ନିଷ୍ପତ୍ତି ନେଲୁ ଯେ ଆମେ 14 ତାରିଖ ଦିନ ରତ୍ନଭଣ୍ଡାର ଖୋଲିବୁ ଏବଂ ସେଇ ନିଷ୍ପତ୍ତି ଅନୁଯାୟୀ ଆମେ ମ୍ୟାନେଜିଂ କମିଟିକୁ ଆମ ନିଷ୍ପତ୍ତି ଜଣାଇଲୁ। ମ୍ୟାନେଜିଂ କମିଟି ସେ ନିଷ୍ପତ୍ତିକୁ ସରକାରଙ୍କ ପାଖକୁ ତା ଦେହରେ କିଛି ଆଉ ଯୋଗାଯୋଗ କରି ସେମାନେ ପଠାଇଲେ।
এসওপি পরিশেষে 13 তারিখ দিন বাহারা আমি যেহেতু নিষ্পতি নিয়ে 14 তারিখে খোলবু এসওপি রে মধ্য 14 তারিখে খোলা সমস্ত প্রকার প্রবন্ধ হয়ে তেণু এসওপি নির্দেশ এবং আমার নিষ্পতি অনুযায়ী স্পেশাল কমিটি গঠন করা গলা 11 জনিয়া কমিটি সেতিরে এই হাই লেভেল কমিটির মু আউ ডক্টর সিবিকে পটনায়ক এবং হাই লেভেল কমিটির প্রায় প্রত্যেক অফিসিয়াল সদস্য যে কি ম্যানেজিং কমিটির মধ্যে সদস্য অছন্তি সেমানে মধ্যে সেতিরে পক্ষভুক্ত হইতিলে এবং তা ছড়া ইয়েস অফিসিয়াল পক্ষভুক্ত ভিতরে কলেক্টর এসপি এএসআই প্রতিনিধি সমস্ত তা ভিতরে ছিলেন 11 জনিয়া প্রতিনিধি মণ্ডল আমি পরিশেষে সেদিন গোটে 58 বেড়ে তারিখ ঠিক করে সেই সময় যাই আমি বাহার ভণ্ডার খুলিলু বাহার ভণ্ডারর জিনিসক আগ উদ্ধার কলু নূয়া আলমিরা সব প্রস্তুত করে রখা যাই উপযুক্ত আলমিরা এক্সট্রা লক ফ্যাসিলিটি সাংরে সে আলমিরে সব আলমিরা ওয়াইজ সিফ্ট কলু সিফ্ট করে তার যে স্থান করা হয়েছিল ফুলসেজ ঘর করা হয়েছিল টেম্পোরারি বাহার ভণ্ডার সে টেম্পোরারি বাহার ভণ্ডারে তাকে রখিলু তাপরে আমি ভিতর ভণ্ডার খোলার যত্ন নিয়েছিল ভিতর ভণ্ডারর চাবি ট্রেজেরি অনা যাইছিল কারণ সেতবে আম পাখে রেকর্ড উপলব্ধ করা যাইছিল যেটা কি দর্শাউছিল যে সরকারের ট্রেজেরি সে চাবি উপলব্ধ আছে তেমন আমি চাবি মগাইছিল সে চাবিরে প্রথমে যত্ন প্রযত্ন করা গলা খোলা তালা কিন্তু অনফরচুনেটলি সে তালা সে চাবিরে খোলা না তিনোটি তালা পড়ি দুটি চাবি লা কোণী তালা খোলা না তালার সিল গোটিয়ে তালা সিল লা আমি তালার সিল খোলিলু মতো খোলি আমি ভিতরকু যেত খোলা না আম পাখে এসওপি উপলব্ধ করা যাই তাকে ভঙ্গা যাই প্রবেশ করা ভঙ্গা টিম প্রস্তুত লে ভঙ্গা টিমর সহায়তা নিহলা আমি তাকে ভাঙ্গি তালাগুড়ি কাটি দিয়ে আমি ভিতরে প্রবেশ কলু সেতবেক পাখাপাখি 5টা বাজবা হয়ে যাই সেই দিন রাতে ঠাকুরঙ্কর কিছু আউ পর্ব লা তেমন সময়ের অভাব যোগ আমি সেইটি কাম আমার পুঁি আউথরে তাকে পুনঃ সিল করি ভিতর ভণ্ডার বাহার ভণ্ডারক তালা পকাইলি সেদিনর কাম আমার সমাপ্ত করে 16 তারিখে পুঁি আমি বৈঠক করি আমি 18 তারিখে খোলু বলে নিষ্পতি নেলু ভিতর ভণ্ডার কাম সারিবা সেই নিষ্পতি অনুযায়ী আমি 16 তারিখ দিন সকাল 9টা 58 মিনিটে আমি পুনঃ প্রবেশ কলু প্রথম খোলাটা গোটে 28 হয়েছিল এই খোলাটি 9টা 58 মিনিটে হল 9টা 58 মিনিটে আমি প্রবেশ কলু বাহার ভণ্ডার খোলিলু পুঁ ভিতর ভণ্ডার সিল ওপেন করে তা ভিতরে খুললু আলমিরা নূয়া আলমিরা আনি সেমতি আলমিরা ওয়াইজ সিন্ধুকরু আলমিরা ওয়াইজ সব আমি স্থানান্তর কলু সিন্ধুক গুড়ক নবা বাহারক নবা চেষ্টা করা হয়েছিল কিন্তু সেতবে সিন্ধুক বাহারি পারলানি কেন দুয়ারটা গোটিয়ে দুয়ার তিনটা যে দুয়ার অছি তা ভিতর গোটিয়ে দুয়ার এ সিন্ধুক বাহারিবা সম্ভব নথিল দুয়ারটা ছোট ছিল সিন্ধুক বড় ছিল তেণু জিনিস সিন্ধুক ভিতরে রহিলা আলমিরা গুড়ক খালি আলমিরা গুড়ক যে বাহারক আসছিল তা পুঁি ভিতরে রখিলে আমি তাকে পুনঃ তালা পকাই আসিলু আমার আলমিরা বাহার করিবা এবং মিউজিয়ামে রখিবা নিষ্পতি সেতবে নিয়া হয়ে নথিলা তেণু আমি পুঁ পরবর্তী মিটিংরে বসি সে নিষ্পতি নেই আমি তাকে মিউজিয়ামে রখিবা বলে নিষ্পতি পুঁি সরকার পঠাইলু সরকার তাকে গোটে নূয়া এসওপি কলে এবং সেইটি বেড়ে আমি মধ্যে সরকার অনুমতি মাগিলু যে যেহেতু লোক মনরে গোটে সন্দেহ রয়েছে কালে আউ কিছু ভণ্ডার ঘর থাইপারে আউ কিছু রত্ন ভগবান থাইপারে সুড়ঙ্গ ভি জিনিস কিছু থাইপারে তেমন আমি সরকার উপদেশ দিয়েছিলু যে এ পরমিশন মধ্যে এর অনুসন্ধান প্রক্রিয়া পাই পরমিশন মধ্যে দিয়া যাও এসওপি জরিয়ে আকর্ডিংলি সরকার 13 তারিখ দিন ইয়ে মার্গদর্শিকা মধ্যে ইস্যু কলে আমি অগস্ট 12 সেটা ইস্যু করছি তা ভিতরে ঝুলন পর্ব হেলা বলে আমি মন্দির ভিতরে উপযুক্ত সময় পাইলুনি কাম করিবা পাই তবে গতকালি যা হোক 23 তারিখ দিন সেবায়ক এবং পণ্ডা মানে নীতিকু সরল নীতি করি গোটাই বেড়ু তাঁকর নীতি সমাপ্ত করিদেলে আমাকে আমাকে 1:30 বেড়ে আমি ভিতরকু যাওয়া পাই অনুমতি মিলিলা আমি 2টা বেড়ে সময় নির্দিষ্ট করেছিলু 2টা বেড়ে আমি তালা সে পু
ପୁଣି ଖୋଲିଲୁ ବାହାର ଭଣ୍ଡାର, ଭିତର ଭଣ୍ଡାର ମଧ୍ୟ ଖୋଲିଲୁ। ବାହାର ଭଣ୍ଡାର ଆଗ ଖୋଲିକିରି ବାହାର ଭଣ୍ଡାରର ଜିନିଷକୁ ସିନ୍ଧୁକ ସମେତ ନେଇଗଲୁ ମ୍ୟୁଜିୟମକୁ। ସିନ୍ଧୁକ ନେଲାବେଳେ ଟିକେ ଆମକୁ ସିନ୍ଧୁକ ବାହାର କରିବା ପାଇଁ ଯେହେତୁ କଷ୍ଟ ହେଲା, ଆମେ ଅନୁମତି ପ୍ରାପ୍ତ ଥିଲୁ, ତେଣୁ ଆମେ ସେ ଦୁଆରଟିକୁ, ଯେଉଁ ଦୁଆରଟି ଛୋଟ ଲାଗୁଥିଲା, ବାହାରୁ ନଥିଲା, ଆମ ପାଇଁ ଅସୁବିଧା କରୁଥିଲା, ସେଇଟା କାଠ ଦୁଆର ଥିଲା। ସେ କାଠ ଦୁଆରଟିକୁ ଆମେ ଯେତିକି ଆମର ଆବଶ୍ୟକ ସେତିକି କାଟିଲୁ ଗୋଟେ ସାଇଡ଼ରୁ, ଏବଂ ସିନ୍ଧୁକ ଆଲମିରା ନେଇଗଲା ପରେ ଆମେ ଭିତର ଭଣ୍ଡାର ଖୋଲିଲୁ। ଭିତର ଭଣ୍ଡାରର କିନ୍ତୁ ଯେତେବେଳେ ସେ କବାଟ ଚଉଡ଼ା ଅଛି, ସେଠୁ ଆଲମିରା ସିନ୍ଧୁକ ଆରାମସେ ଆସିଗଲା। ସବୁ ଖାଲି କଲା ପରେ ଆମେ ତାର ଭିତର ପୁଣି ଆଉ ଥରେ ସମ୍ପୂର୍ଣ୍ଣ ଭାବେ ଓଳିଆଓଳି କରିଦେଲୁ। ଓଳିଆଓଳି କରି ତାର ଜରିରେ ପୁରେଇ ଯେଉଁ ଘରେ ଯେଉଁ ଜିନିଷ ଥିଲା ତାକୁ ପୁଣି ନେଇ ଆମେ ଫୁଲ ସେଜ ଘରେ ସେ ଜରିରେ ଉପରେ ଲେଖା ବି ରହିଲା ଯେ ଏଇଟା ଏଇ ରୁମ୍ରୁ ଏଇ ଜିନିଷ ବାହାରିଛି, ତାକୁ ରଖି ଆମେ ପୁନଃ ତାକୁ ରିଟର୍ନ ପ୍ରୋସେସ୍ ତାଲା ପ୍ରକ୍ରିୟା କରି ଆମେ 5:10 ଥିଲାବେଳେ ଆମ କାର୍ଯ୍ୟ ସମାପ୍ତ କଲୁ। ଏବଂ ଗତକାଲିର ପ୍ରେସ୍ ବ୍ରିଫିଂ ଅନୁଯାୟୀ ମୋ ପାଖରେ ଇନ୍ଫର୍ମେସନ୍ ଅଛି, ଚିଫ୍ ଆଡମିନିଷ୍ଟ୍ରେଟର ଶ୍ରୀ ଅରବିନ୍ଦ ପାଢ଼ୀ ମହାଶୟ ମିଡ଼ିଆରେ ପ୍ରକାଶ କରିଛନ୍ତି, ସେଇଠୁ ଆମେ ଗଲା ପରେ ସେ ASI ଚିଠି, ଆର୍କିଓଲୋଜିକାଲ ସର୍ଭେଙ୍କୁ ହ୍ୟାଣ୍ଡିଂ ଓଭର ଚିଠି ପଠାଇଥିବେ। ଆଜି ସୁଦ୍ଧା ପଳେଇ ଯାଇଥିବ ଚିଠି ମୁଁ ଆଶା କରୁଛି। ବର୍ତ୍ତମାନ ଯେହେତୁ ଆମେ ASI ଚିଠି ଦେଇଦେଲୁଣି, ଆଶା କରିବା SOP ନିର୍ଦ୍ଦେଶ ଅନୁଯାୟୀ ASI କର୍ତ୍ତୃପକ୍ଷ ତୁରନ୍ତ ରେକଗ୍ନାଇଜ୍ଡ ଅନୁଷ୍ଠାନକୁ ଆଣିବେ, ଆଣିକରି ଏ ଯେଉଁ ଅନୁସନ୍ଧାନ ପ୍ରକ୍ରିୟାକୁ ସାରିବେ, ଏବଂ ଅନୁସନ୍ଧାନ ପ୍ରକ୍ରିୟାର ଆଉଟକମ୍ ଯାହା ଆସିବ ତାରି ଉପରେ ପୁଣି ଆମେ ନିଷ୍ପତ୍ତି ନେବୁ। ଆମେ ପୁଣି କିଛି ଜିନିଷ ଯଦି ମିଳୁଛି ତାକୁ ଉଦ୍ଧାର କରିବା ନା ନା କରିପାରିବାନି, ଯଦି କରିବା ତାହେଲେ SOP ଆବଶ୍ୟକ ରହିବ, ଯଦି କରିପାରିବା ନାହିଁ ତାହେଲେ ଆଉ SOPର ଆବଶ୍ୟକ ନାହିଁ, ଆମେ ମରାମତି ଆଡ଼କୁ ଯିବୁ। ତେଣୁ ଆଶା କରିବା ରିପୋର୍ଟ ଫେଭରେବୁଲ ଆସୁ, ରିସର୍ଚ୍ଚର ଯେଉଁ ରିପୋର୍ଟ ଆସିବ ସେ ଅନୁଯାୟୀ ଆମେ ଆଗକୁ କାମରେ ବଢ଼ିବା। ଆରମ୍ଭ ହେଲା ଗତକାଲି ଯେ ଆପଣ କରୁଥିଲେ, ସିନ୍ଧୁକ ଏବଂ ଆଲମିରା ସଂଖ୍ୟା କେମିତି କେତେ ଥିଲା ଏବଂ କେଉଁ କେଉଁ ମାନେ ଏଥିରେ ନିୟୋଜିତ ମଧ୍ୟ ହୋଇଥିଲେ, ଏବଂ ବର୍ତ୍ତମାନ ଯେହେତୁ ତାକୁ ମ୍ୟୁଜିୟମରେ ମଧ୍ୟ ରଖାହୋଇଛି, ଏବଂ ଆଉ ସାର୍ କ'ଣ ସବୁ ସେଥିରେ ସୁରକ୍ଷା ଦୃଷ୍ଟିରୁ ସବୁ କ'ଣ ସବୁ ସେଥିରେ ପାଳନ ମଧ୍ୟ କରାଯାଇଥିଲା? ଦେଖନ୍ତୁ, ଆମେ ପୁଣି ସେଇ ପ୍ରକ୍ରିୟା SOP ପ୍ରକ୍ରିୟା, ଆମର ଡାକ୍ତର ଟିମ୍, ଆମର ସ୍ନେକ୍ କେୟାର ଟିମ୍, ଆମର ଏ ଯେଉଁ NDRF ଟିମ୍, ସମସ୍ତ ଟିମ୍କୁ ଉପସ୍ଥିତ କରାହୋଇଥିଲା। କାରଣ କୌଣସି ଆଶଙ୍କା ଭିତରେ ଗୋଟେ ଆଶଙ୍କା ରହୁଥିଲା, ସୃଷ୍ଟି କରାହେଉଥିଲା, ତେଣୁ କୌଣସି ଅସୁବିଧା କାହାର ନ ହଉ ଏ ନେଇକରି ସୁରକ୍ଷା ଦାୟିତ୍ୱ ମଧ୍ୟ SPଙ୍କୁ ଦିଆହେଇଥିଲା। SP ଫ୍ରିସ୍କିଂ କରି ସମସ୍ତଙ୍କୁ ଭିତରକୁ ଛାଡ଼ିଥିଲେ, ଯେମିତି ନୀତି ଅନୁଯାୟୀ ପୋଷାକ ସମସ୍ତେ ପିନ୍ଧିବା କଥା ପୋଷାକ ପିନ୍ଧିକି ସବୁ ଯାଇଥିଲେ ସମସ୍ତେ ଭିତରେ। ଆମେ ପାଖାପାଖି 2 ଘଣ୍ଟା 40-45 ମିନିଟ୍ କାମ କରିଛୁ, କାହାର କିଛି ବାଧା ଉପୁଜି ନାହିଁ, ସମସ୍ତେ ଯେମିତି ସଶରୀରରେ ଯାଇଥିଲେ ସଶରୀରରେ ଫେରିଛନ୍ତି, କୌଣସି କାହାର ଆଞ୍ଚୁଡ଼ାଟିଏ ନାହିଁ କି ଖଣ୍ଡିଆଟିଏ ନାହିଁ, କୌଣସି ପ୍ରକାର ଅସୁସ୍ଥତା କାହାର ହେଇନି। ଆଲମିରା ଗୁଡ଼ାକ ଅତି ସୁରକ୍ଷିତ ଭାବରେ, କିଛି ଆଲମିରା ଭାଙ୍ଗି ଯାଇଛି, ପୁରୁଣା ଜିନିଷ ସ୍ୱାଭାବିକ, କାଠ ଆଲମିରା ଭାଙ୍ଗିବା ସ୍ୱାଭାବିକ, ତେବେ ଆମେ ସେଠି ଟେମ୍ପୋରାରୀ ଯାହା ଆମର ଆବଶ୍ୟକ ସେଠି ଉପଲବ୍ଧ ଥିଲା ଆମେ କରିଛୁ। ତେବେ ଆମେ ଆଶା ରଖିଛୁ ମ୍ୟାନେଜିଂ କମିଟି ମନ୍ଦିରର ମ୍ୟୁଜିୟମରେ ଯେହେତୁ ତାକୁ ରଖିବାକୁ ରଖିଛନ୍ତି ଏବଂ ସେଇଟାକୁ ସର୍ବସାଧାରଣଙ୍କ ନିମନ୍ତରେ ମ୍ୟୁଜିୟମରେ ରଖାଯିବ ବୋଲି ନିଷ୍ପତ୍ତି ନେଇଛନ୍ତି, ତେଣୁ ତାର ଉପଯୁକ୍ତ ମରାମତି କରି ସେଇଟା ସର୍ବସାଧାରଣ ପାଇଁ ମ୍ୟୁଜିୟମରେ ଓପନ୍ କରିଛି। ବର୍ତ୍ତମାନ ମରାମତି ପାଇଁ ଚିଠି ଯେହେତୁ କରାଯାଇଛି ASIକୁ, ASI ଯେହେତୁ ମରାମତି କାମ ତାର କରିବ, କିନ୍ତୁ ତା ପୂର୍ବରୁ ଯେଉଁ କହୁଛନ୍ତି ଲେଜର୍ ସ୍କାନିଂ ମଧ୍ୟ ସେମାନେ କରିବେ ଏବଂ ଯାଞ୍ଚ କରିବେ ତା ଭିତରେ ଯେ ପ୍ରକୃତରେ ତା ଭିତରେ ଆହୁରି କିଛି ଅଳଙ୍କାର ଅଛି ନା, ଯେହେତୁ ରାଜାଙ୍କ ଅମଳରେ ଯେତେବେଳେ ଅନେକ ଗୁପ୍ତଧନ ମଧ୍ୟ ରଖାଯାଉଥିଲା ଜମି ଭିତରେ କିମ୍ବା ଛାତ ଭିତରେ କିମ୍ବା କାନ୍ଥ ଭିତରେ, ସେମିତି ସେ କିଛି ଅନୁମାନ ତା ଭିତରେ ହେଉଛି ଥାଇପାରେ ଯଦି ଆଶଙ୍କା କରାଯାଇପାରେ? ଆମେ ସମ୍ପୂର୍ଣ୍ଣ ରୁମ୍କୁ ସଫା କରିଦେଇଛୁ, ଆମର ସମସ୍ତଙ୍କର ଚକ୍ଷୁ ଅବସ୍ଥା ଅତି ଉତ୍ତମ ଥିଲା। ମୁଁ ତ ତା ଭିତରେ ଦେଖିଛି ଚିଫ୍ ଆଡମିନିଷ୍ଟ୍ରେଟରଙ୍କ ଭଳି ଲୋକ ଚଷମା ପିନ୍ଧୁନଥିଲେ, ବିନା ଚଷମାରେ ଦେଖୁଥିଲେ, ତେଣୁ ଆମେ ତ ଆମ ନିଜ ସ୍ୱଚକ୍ଷୁରେ ଆମେ ଯାହା ଦେଖିଛୁ ସେୟା କହିବୁ। ସ୍ୱଚକ୍ଷୁରେ ଆମେ କୌଣସି ପ୍ରକାର ଗର୍ତ୍ତ କିମ୍ବା କୌଣସି ପ୍ରକାରର ଅନ୍ୟ ଭଣ୍ଡାରର ଉପଲବ୍ଧି ଥିବା ଭଳି ଆମେ ଉପଲବ୍ଧି କରିଥିଲୁ। ତା ଭିତରେ ଗୁମ୍ଫା ଥିଲା, ତା ଭିତରେ ଦୁଇ ଛାତ ଥିଲା, ଏମିତି କିଛି ଥିଲା ଯେହେତୁ ଲୋକମାନେ ଭ୍ରାନ୍ତ ସୃଷ୍ଟି, କୌଣସି ସେଭଳି ସମ୍ଭାବନା ଆମେ ଦେଖିପାରିବୁ।
ସ୍ୱାଭାବିକ ଶୁଣନ୍ତୁ, କହୁଛି ଥାକରେ ପଥରର ଥାକ, ସେ ପଥର ଉପରୁ କିଛି ସିମେଣ୍ଟ କିମ୍ବା ଚୂନ ଛାଡ଼ିଛି, ସେଟା ସ୍ୱାଭାବିକ। ଆପଣ ଯେତେବେଳେ 78 ତିଆରି ହେବାର କୌଣସି ସୂଚନା ମିଳୁନି, ତେଣୁ ଭଗବାନ ଜାଣନ୍ତି 56 ପରେ ଆଉ ଖୋଲା ହେବାର ସୂଚନା ମିଳୁନି। ଯଦି ଖୋଲା ହେଇଛି ଟେମ୍ପୋରାରୀ ଖୋଲା ହେଇଛି, ମରାମତିର ସୂଚନା ମିଳୁନି। ତେଣୁ 56 ଭିତରେ ତା ଭିତରେ ଯଦି ତିଆରି ନ ହେଇଛି, ସ୍ୱାଭାବିକ କାନ୍ଥରେ ଫାଟ ଆସିବ, ସ୍ୱାଭାବିକ ପଥର ଯୋଡ଼େଇର କିଛି ଫାଟ ରହିବ, ସେଟା ସ୍ୱାଭାବିକ ଦେଖାହେଉଛି। ସେଇଟାକୁ ଆମେ ଧରି କହିପାରିବାନି ଯେ ସେଠି ଗୋଟେ ସୁଡ଼ଙ୍ଗ ପାଇଁ ବାଟ ଅଛି କିମ୍ବା ଆଉ ଗୋଟେ କେଉଁଠିକି ଯିବା ପାଇଁ ବାଟ ଅଛି। ଏଭଳି ଅସ୍ୱାଭାବିକତା ଆମେ ଉପଲବ୍ଧି କରିପାରିବୁ। ଯେତେବେଳେ ଏବେ ତ ପୁରା ପ୍ରୋସେସ୍ ଆପଣ କହିଲେ, ବର୍ତ୍ତମାନ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ, ଯେତେ ବର୍ତ୍ତମାନ ମରାମତି ରହିଛି, ମରାମତି ଗୋଟିଏ ପଟେ, ମରାମତି କାମ ପୁରା ସରିବା ପରେ ପୁଣି ସେଟା ଆସିକି ମଧ୍ୟ ସିଫ୍ଟ ହେବ ରତ୍ନଭଣ୍ଡାର ଭିତରକୁ, ଏବଂ ତାପରେ ଗଣତି ମଣତି ମଧ୍ୟ ହେବ। ସେଥିରେ ସାର୍ କିଏ ଗଣତି ମଣତି କରିବେ, କେମିତି, ଯେହେତୁ ଆପଣମାନେ ଉପସ୍ଥିତ ରହିବେ, ମଣତି କରିବା ପାଇଁ କେଉଁଠି ଏକ୍ସପର୍ଟ ଆସିବେ, କେମିତି କ'ଣ ତାର ବ୍ୟବସ୍ଥା? ମଣତି ଗଣତି ପାଇଁ SOP ନିର୍ଦ୍ଦେଶ ହେଉଛି, ସମ୍ପୂର୍ଣ୍ଣ ରିପେୟାରିଂ ସରିଲା ପରେ ମନ୍ଦିରକୁ ପୁଣି ହସ୍ତାନ୍ତର ହେବ ସେ ରୁମ୍ ଯୋଡ଼ିକ, ଭଣ୍ଡାର ଯୋଡ଼ିକ, ଏବଂ ହେଲା ପରେ ଆମେ ପୁଣି ଆଉ ଥରେ ସ୍ଥାନାନ୍ତରିତ ପ୍ରକ୍ରିୟା କରିବୁ। ଯେଉଁଠୁ ଆଣିଥିଲୁ ଗହଣା ସେଇ ରୁମ୍କୁ ସେଇ ଗହଣା ଯିବ, ତାପରେ ସେଇ ରୁମ୍ରେ ଗଣତି ମଣତି କରାଯିବ। SOPରେ ମଧ୍ୟ ଅନୁମତି ପ୍ରାପ୍ତ ଅଲରେଡ଼ି ହୋଇସାରିଛି, ଏଇଟା ହାଇ ଟେକ୍ନିକ୍ ଗ୍ରୁପ୍ଙ୍କ ଦ୍ୱାରା କରାଯିବ। ତେଣୁ ସରକାର ମଧ୍ୟ ସେ ଦିଗରେ ଯୋଗାଯୋଗ ଅଲରେଡ଼ି ଆରମ୍ଭ କରିସାରିଲେଣି, ଚିନ୍ତା କରୁଛନ୍ତି ସରକାର ଗଭୀର ଭାବେ। ତେଣୁ ଆଶା କରିବା ସେ ଷ୍ଟେଜ୍ ଆସୁ, ସେ ଷ୍ଟେଜ୍ ଶୀଘ୍ର ଆସୁ, ଆସିଲେ ଗଣତି ମଣତି କଲାବେଳକୁ ସରକାର ନିଶ୍ଚିତ ଭାବରେ ଆମକୁ ସେ ସମସ୍ତ ସୁବିଧା ଉପଲବ୍ଧ କରାଇବେ ଏବଂ ଆମେ ସୁଚାରୁ ରୂପେ କାର୍ଯ୍ୟ ସବୁ ସମାପ୍ତ କରିବୁ। ଗଣତି ମଣତିର ପ୍ରୋସେସ୍ କେମିତି, ଯେଉଁ 1978 ଯାହା ଗଣତି ସେତେବେଳେ ହୋଇଥିଲା, ଯେଉଁ ଚିଠା ମଧ୍ୟ ସେତେବେଳେ ରହିଥିଲା, ତାହା ମଧ୍ୟ ତାକୁ ମଧ୍ୟ ମେଳ କରାଯିବ ଯେ ପ୍ରକୃତରେ ଏଇଟା ସମାନ ଅଛି ନା ନାହିଁ, ବା ଅଧିକ ଅଛି କି କମ୍ ଅଛି, ସେମିତି କିଛି ପ୍ରୋସେସ୍ ରହିଛି? ଏଇ ଆମକୁ ଯେଉଁ SOP ନିର୍ଦ୍ଦେଶନାମାରେ କୁହାହେଇଛି 78 ସାଙ୍ଗରେ କମ୍ପେୟାର କରାଯିବ ବୋଲି, ତେଣୁ 78 ଏକ ତୁଳ ତାଲିକା ଅଛି, ଆମେ ନିଶ୍ଚିତ ଭାବରେ ସେ ତାଲିକାକୁ ଧରିକିରି ଆମେ ଆଗେଇବୁ, ଆଗେଇକି ଆମେ ରିପୋର୍ଟ ଦେବୁ ସରକାରକୁ। ସରକାର ତା ଉପରେ ଯଦି କମ୍ ବେଶୀ ଥିବ, ସରକାର ନିଷ୍ପତ୍ତି କ'ଣ ନେବେ ତାକୁ ତାଙ୍କ ଉପରେ ନିର୍ଭର କରିବ। ଆମେ ସେ ଦିଗରେ ଆମକୁ ଅନୁବନ୍ଧିତ ନୁହଁ, ଆମକୁ ଅନୁବନ୍ଧିତ କରାହେଇଛି ମଣ୍ଟି ଗଣତି କରିବୁ ଏବଂ ଫାଉଣ୍ଡେସନ ଯେଉଁ ବେସ୍ କରାଯିବ 78 ରିପୋର୍ଟକୁ ବେସ୍ କରିବୁ, ଆମେ ନିଶ୍ଚିତ ଭାବରେ ସେ ଦିଗରେ ଯତ୍ନ ନେବୁ। ସେତିକି ସମୟରେ ଯେତେବେଳେ ଖୋଲା ହେଉଥିଲା ସିନ୍ଧୁକ କିମ୍ବା ଆଲମିରା, ଯେଉଁ ରତ୍ନ ଅଳଙ୍କାର ସବୁ ଥିଲା, ମାନେ ସାର୍ କେମିତି ଡିଜାଇନ, ତାର କେଉଁ ପ୍ରକାର କେମିତି ଥିଲା, କେମିତି ମାନେ ଏମିତି କିଛି ଜଣାପଡ଼ୁଛି କେମିତି? ଆମେ ଯାହା କହିଛୁ କୌଣସି ଗହଣା ବିଷୟରେ କୌଣସି ପ୍ରକାର ସେ ବିଶେଷ ବିବରଣୀ ଦିଆଯିବନି। ଗହଣା ଥିଲା, ଗହଣା ଉଦ୍ଧାର ହେଇଛି, ନିଶ୍ଚିତ ଭାବରେ ଥିଲା ଗହଣା। ଆମକୁ ନହେଲେ 8-7 ଘଣ୍ଟା ତ ଆମେ ଖାଲି ଗହଣା, ଗୋଟାଏ ଦିନ 7 ଘଣ୍ଟା ଭିତର ଭଣ୍ଡାରେ ଗହଣା ଉଦ୍ଧାରରେ ଲାଗିଛି, ଏବଂ ପ୍ରଥମ ଦିନ ଆମର 2.5-3 ଘଣ୍ଟା ବାହାର ଭଣ୍ଡାରର ଉଦ୍ଧାର ଲାଗିଛି। 10 ଘଣ୍ଟା ଯେତେବେଳେ ଉଦ୍ଧାର କରିଛୁ ଆମେ, ଏବଂ 10ରୁ ଉର୍ଦ୍ଧ୍ୱ ଆଲମିରାରେ ଆମେ ଗହଣା ରଖିଛୁ, ଏକଥା ନିଶ୍ଚିତ ଭାବରେ କୁହାଯାଇପାରିବ। ଅନେକ ଗହଣା ଜଗନ୍ନାଥଙ୍କର ଅଛି। ଯେତେବେଳେ ପୁରା ପ୍ରୋସେସ୍ ଆମେ ଦେଖିଲୁ, ଆପଣଙ୍କ ଅନୁଭୂତି, ଯେହେତୁ ଅନେକ ସମୟ ଧରି ଚର୍ଚ୍ଚା ମଧ୍ୟ ହେଉଥିଲା, ପୂର୍ବରୁ ମଧ୍ୟ କମିଟି ଥିଲା, କିନ୍ତୁ ଏ ଯେଉଁ କମିଟି ପୁଣି ନୂଆ ସରକାର ସମୟରେ ହେଲା, ଏବଂ କେମିତି ଆପଣଙ୍କ ଅନୁଭୂତି କେମିତି ହେଲା, ଯେହେତୁ ଯାହା ପୂର୍ବରୁ ଆପଣ ଯାଇଥିଲେ ସେତେବେଳେ ରଥଯାତ୍ରା ମଧ୍ୟ ଚାଲିଥିଲା, ଠାକୁର ମଧ୍ୟ ବାହାରେ ଥିଲେ, ଆପଣମାନେ ସେତେବେଳେ କାମ ମଧ୍ୟ କରିଥିଲେ, କିନ୍ତୁ ଗତକାଲି ଯେତେବେଳେ ଯାଇଥିଲେ ଠାକୁର ମଧ୍ୟ ବିରାଜମାନ ମଧ୍ୟ ଥିଲେ, ଏବଂ ସେଠି ସାର୍ କେମିତି ଥିଲା ପରିସ୍ଥିତି, କେମିତି ମାହୋଲ ଥିଲା, କେମିତି ଅନୁଭୂତି ସାର୍ ଆପଣଙ୍କର ହୋଇଥିଲା? ଦେଖନ୍ତୁ, ଆମେ ମୁଁ ଭଗବତ ପ୍ରେମୀ, ମୋର ସବୁବେଳେ ବିଶ୍ୱାସ ମୋର ପ୍ରତ୍ୟେକ କ୍ଷଣ ଭଗବତ ନିର୍ଦ୍ଦେଶିତ, ଭଗବାନ ଭଗବତ ଆଶୀର୍ବାଦିତ। ତେଣୁ ମୁଁ ଯେତେବେଳେ ବି କାମରେ ଯାଇଛି, ଆଜି ବୋଲି ନୁହଁ ଯେକୌଣସି କାମରେ ଯାଇଛି, ମୋତେ ସବୁବେଳେ ଲାଗେ ମୋ ସାଙ୍ଗରେ ଯେମିତି ଜଗନ୍ନାଥ ଆଶୀର୍ବାଦଟି ରହିଛି। ବାହାରେ ଥିଲେ କ'ଣ ହେଲା, ଜଗନ୍ନାଥ ବାହାରେ ଥାଇପାରନି, କିନ୍ତୁ ତାଙ୍କ ପିଣ୍ଡ ତ ଭିତରେ ନା, ତାଙ୍କର ପିଣ୍ଡି ସେଇଟା। ତେଣୁ ସେତେବେଳେ ମଧ୍ୟ ଆମର ବିଶ୍ୱାସ ଭଗବାନ ହିଁ ଆମକୁ ଠେଲି ନେଇଛନ୍ତି କାମ ସାରିବା ପାଇଁ, ଏବଂ କାଲି ତ ଭଗବାନ ସ୍ୱୟଂ ତା ଭିତରେ ଥିଲେ, ଆମେ ଦେଖିଛୁ, ଆମେ 50-100 ଥର ଭଗବାନଙ୍କୁ ଦର୍ଶନ କରୁଛୁ, 50 ଥର ତା ଭିତରେ ମୁଣ୍ଡିଆ ମାରିଛୁ, ଏବଂ ଆମକୁ ଜାଗୁଥାଏ ଯେମିତି ଠାକୁର ଦଳ ଦଳ ହେଇ ଅନେଇ ଦେଖୁଛନ୍ତି ତାଙ୍କ କାମ, ଏଇ ପିଲାମାନେ ତାଙ୍କର ଏଇ ମଣିଷମାନେ ଠିକ୍ସେ କରୁଛନ୍ତି କି ନାହିଁ, ଏବଂ ଆମର ବିଶ୍ୱାସ ଭଗବାନ ଆମକୁ ସେ ଯେଉଁ ଆଶୀର୍ବାଦ ଦେଇଛନ୍ତି ଆମେ କାର୍ଯ୍ୟ ସୁଚାରୁରୂପେ କରୁଛୁ।
কথা যেটা পুরা দর্শক বা পুরা জগন্নাথ প্রেমী বর্তমান যা অনেক সমস্তে আলোচনা করছেন যে কে রত্নমন্ডল তো খোলা হল, রত্ন অলঙ্কার কাহিকি হিসাব করা যায়নি, কাহিকি করা যায়নি, কাহিকি গণত মূর্তি হোনি, এ পুরা প্রসেস যেহেতু যা আপনার কহিলেন পুরা প্রসেস, এ প্রসেস কিন্তু সময় মধ্যে অধিক লাগিব, দর্শক মানুষ বা জগন্নাথ প্রেমী কোণ আপনার পরামর্শ দেবে কেতে মানে সেমানে কোণ মানে জানিবা পাই সেমানে চাহুচন্তি যা তাপাই কেতে সময় লাগিব এবং সেমানকু কোণ পরামর্শ দেবে। কিন্তু আমি তো প্রত্যেক দিনের কার্য সমাপ্তরে আমি প্রেস ব্রিফিং করুছু, তেমন দর্শক মানক মধ্যে সন্দেহ কোণসি রহিবা উচিত। আমি দেখুন আমি যেত গোটে দায়িত্ব দিয়া হয়েছি আমি এ শহে আমার যে ওড়িশার 5 কোটি 5.5 কোটি জনসাধারণ এবং ভারতবর্ষের যে 100 কোটি জগন্নাথ প্রেমী অছন্তি আমাকে সমস্ত গোটে দায়িত্ব দিয়া হয়েছে, তেমন আমি প্রত্যেক ক্ষেত্রে প্রত্যেক মুহূর্তে আমি গোটে এইটা গুরু দায়িত্ব বলে আমি ধরি নিয়ে কাম করুছু। তেমন জগন্নাথ প্রেমীকে মু আশ্বাসনা দেবি এবং ভরসা দেবি, সেমানে আম উপরে ভরসা রাখন্তু, বিশ্বাস রাখন্তু এবং আমি নিশ্চিত দৃঢ় নিশ্চিত যে আমি যে কাম আরম্ভ করেছু তাকে সুচারু রূপে সম্পূর্ণ রূপে এবং তার আবশ্যকতা সমস্ত আবশ্যকতাকে ধরিকি আমি সম্পূর্ণ করিব। ধন্যবাদ। আমার সাথে অধিক আলোচনা করছিলেন রত্নভণ্ডার তদারক কমিটি অধ্যক্ষ ডক্টর অধ্যক্ষ এবং জষ্টিস বিশ্বনাথ রথ, যাকি সে অনেক আলোচনা সে মধ্যে আমার সাথে করছেন এবং রত্নভণ্ডার খোলিবা, রত্নভণ্ডার অলঙ্কার সবুকু অন্যত্র স্থানকু স্থানান্তর করিবা বা শিফটিং করিবা, তা পরবর্তীর প্রস্তুতি সব কোণ রয়েছে এবং সমগ্র জগন্নাথ প্রেমীকে মতন অপেক্ষা করিয়া পড়িব, ধৈর্য ধরিয়া পড়িব যে প্রতিটি পদক্ষেপ সম্পর্কে মধ্যে সমস্ত সূচনা দিয়া যাচ্ছে এবং সমস্ত খবর দেখুথান্তে এবং সমস্তে সমস্ত প্রকার সূচনা মধ্যে পাইপারিবে এবং সুচারুরূপে সমস্ত প্রকার কার্য বর্তমান সুদ্ধা মধ্যে করা হচ্ছে। কটকরু ভিডিও জর্নালিস্ট গৌতম মহান্তি সহ ইমরান খান অর্গস নিউজ। যদি আপনার আমার ভিডিওটি ভাল লাগিলা তবে আমার চ্যানেলকে লাইক, শেয়ার ও সাবস্ক্রাইব করা জমা বি ভুলন্তু নাহিঁ।